এইটা পুরো যাইছি এইটা পুরো হেভি ଥିଲା ମୋର ଟିକେ ପ୍ଲାନିଂ ନଥିଲା ଏପଟେ ଆସିବାର ମୁଁ ହେଇଥିଲି ସେପଟ ସାଇଡ୍ କରୁଥିଲି ଦେଖିଲା ବେଳକୁ ଏଇପଟ ସାଇଡ୍ ଆସିଥିଲେ ପୁରା ପେନ୍ ଧରିକି ପୁରା ବୋଲ୍ଡ ଆସିଥାନ୍ତି ପୁରା ଗାଧୋଇବା ପାଇଁ ଇଚ୍ଛା ହେଉଛି ହେଲେ କ'ଣ କରିବି ଇଚ୍ଛା ତ ହେଉଛି ଭିତରକୁ ଯିବା ପାଇଁ ଯାଇପାରୁନି ମାନେ ବାନ୍ଧିଗଲା ଟାଇପ୍ର ପୁରା ଫିଲିଂ ହେଉଛି ଠିଆ ହେବାକୁ ପଡ଼ୁଛି ବାର ଠିଆ ହେବାକୁ ହିଁ ପଡ଼ୁଛି ଚାଲ ଯୋଉ କହୁଛି ଚାଲିପାରୁଛି ଚାଲ ଭାଇଜାଗ ଯାଇଥିଲି ମସ୍ତ ପ୍ଲେସ୍ ଥିଲା ଭାଇଜାଗ ମାନେ ସେ ବି ସମୁଦ୍ର କୂଳ ନା ଏମିତି ପୁରା ଯାଇଛି ନା ଭାଇଜାଗଟା ମାନେ ସେ ପାହାଡ଼ ପୁରା ଅଛି ପାହାଡ଼ ପାଖକୁ ଉଠିଲେ ପଳେଇ ଆଉ ସମୁଦ୍ର ପୁରା ଅଗଲା ପାର ଲାଗିବ ଏଠି ସମୁଦ୍ରରେ ଫିଲ୍ ହେବନି ପୁରା ଅଲଗା ଲାଗିବ ଗୋପୋ କ୍ୟାମେରା ଫ୍ୟାମେରା ସବୁ ଧରିକି ଆସିଥାନ୍ତି ଛାଡ଼ ପୁରୀ ଆସିବାର ପ୍ଲାନ୍ ନଥିଲା ମୋର କ୍ୟାମେରା ଫ୍ୟାମେରା ନେଲେ ଗୋପ୍ରୋ ହରିଆ ସବୁ ଇଏ ତେରି ଏଇଟା ପୁରା ବଡ଼ଟେ ଏଇଟା ପୁରା ହାଲତ ଖରାପ କରିଦେଲା यूट्यूब चैनल এটা তো মজা পুরো দেওয়া কেন পড়িব ये आइले पूरा होता भयंकर यूट्यूब चैनल बोले ఎంత మూత్ర వచ్చినా এটা ପାଣି ୱାଟର ପ୍ରୁଫ୍ ଅଛି ନା ଏଇଟା ଭିତରେ ଏମିତି ପୁରେଇ ଦେଲେ ବି ତ ପାଣି ଭିତରେ ୱାଟର ଭିତରେ ପଶିକି ସୁଟ୍ କରିପାରିବ କ୍ୟାମେରା ଫ୍ୟାମେରା ସବୁ ଅଛି ବାଇକ୍ଟା କାଢ଼ିଲା ପରେ ରାଇଡିଂ ତାପରେ ହବ ନନ୍ଷ୍ଟପ୍ ରାଇଡିଂ ହବ ପଛକୁ ଆସିବାକୁ ପଡ଼ିବ ପଛକୁ ଆସିବ ନହେଲେ ପୁରା ଓଦା କରିଦେବ ଏଇଟା ତ ପୁରା ଆସୁଛି ଆଉ ପ୍ୟାଣ୍ଟ ତ ଅଲରେଡ଼ି ମୋର ଏଇ ପୁରା ଓଦା ହେଇଗଲା ବାକି ଫୋନ୍ଟା ଅଛି ଡର ଲାଗୁଛି ଫୋନ୍ ୱାଲେଟ୍ରେ ସବୁ ଅଛି ନା ମାନେ ଗଲାବେଳକୁ ଖାଲ ପରେ ପୁରା ଖୋଲି ହେଇଯାଉଛି এইটা মোটে আসছে ଯେଉଁ ସମୟରେ ବାତ୍ୟା ଆସୁଥିବ ସେଇ ସମୟରେ ଆସିବ ଜୁଆର ପୁରା ଉଠେ ପୁରା ଯାଉଥିବ ମୁଁ ମଜା ଲାଗୁଥିବ ଏଠି ଟାଇମ୍ ଜଣା ପଡ଼ିବ ଏଠି ବୁଲିଲେ ଟାଇମ୍ ଜଣା ପଡ଼ିବନି ବୁଲି ଚାଲିଥିବ ମୋ ସ୍କୁଲ ବେଳା କଥା ମୁଁ କହୁଛି ନଈ ବାଲିକି ଆମେ ପଳେଇଥିଲୁ 3-4 ଜଣ ସାଙ୍ଗ ଆସିଲୁ 3:30 ବେଳେ ଛୁଟି ହେଲା ବେଳକୁ ଆସିଲୁ এইটা ପୁରା ଯାଇଛି ଏଇଟା ପୁରା ହେଭି ଥିଲା